ପଖାଳ ଖାଇ ତୋରାଣୀର ମଜା ନେବ ବଲିଉଡ୍। ଓଡ଼ିଆ ଖାଇବାକୁ ନେଇ ଅଜୟ ଦେବଗନ ଆଉ କାଜଲ କହୁଛନ୍ତି ପ୍ୟାର ତ ହୋ ନାହିଁ ଥା। ଅନ୍ୟଠୁ ଚାଖି ଥିଲେ ଏବେ ନିଜେ ଅର୍ଡର କରିଛନ୍ତି ବଲିଉଡ୍ର ସୁପରହିଟ୍ ଯୋଡ଼ି। କାଜଲଙ୍କ ପସନ୍ଦ ଗ୍ରାବ୍ କରି ରୋଜିସ୍ କିଚେନ୍ର ଟ୍ରେଡମାର୍କ କ୍ଷୀର ପୋଡ଼ପିଠା ଖାଇବାକୁ ଅପେକ୍ଷା କରିଛନ୍ତି ଦେବଗନ ଦମ୍ପତି। ସରୋଜାଙ୍କ ଏହି କିଚେନ୍କୁ ନେଇ ପ୍ରଥମେ ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା, ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହାକୁ ଦେଖିବା ପରେ ବିନୀତ ନାମକ ଜଣେ ଡାକ୍ତର ଏଠାରୁ ଖାଦ୍ୟ ମଗାଇଥିଲେ, ଯାହାକୁ ଚାଖିଥିଲେ ବଲିଉଡ୍ର ଷ୍ଟାର ଦମ୍ପତି ଅଜୟ ଦେବଗନ ଆଉ କାଜଲ। ଫାଷ୍ଟ ଅଜୟ ଦେବଗନ କାଜଲକୁ ମୋ ତରଫରୁ ବହୁତ ବହୁତ ଥ୍ୟାଙ୍କସ୍। ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି ଯେ ମୋର ଓଡ଼ିଆ ଖାଦ୍ୟ ସେମାନେ ପସନ୍ଦ କରିଛନ୍ତି। ଆକ୍ଚୁଆଲି ଆ ପୂର୍ବରୁ ମୋର ଆକ୍ଚୁଆଲି ଭିଡ଼ିଓ କିଛି ଭାଇରାଲ ହୋଇଥିଲା, ଯଦ୍ୱାରା କି ଡକ୍ଟର ବିନୀତ ବୋଲି ସିଏ ତାଙ୍କର କଙ୍କଡ଼ା ଆଉ ଚିଙ୍ଗୁଡ଼ି ସେ ସେଲିବ୍ରିଟିମାନଙ୍କୁ ଦେଇଦେଇ ଆସିଛନ୍ତି। ତାଙ୍କର ଆଉ ଗୋଟେ ଜିନିଷ ହେଉଛି ସୋରିଷ ତେଲ, ଯେଉଁଟାକି ଅର୍ଗାନିକ, ହଳଦୀ ଗୁଣ୍ଡ, ଘିଅ ସେମାନଙ୍କୁ ସେ ଦେଇଦେଇ ଆସିଛନ୍ତି। ସିଏ ଦେଖିଲେ ଯେ ଏମିତି ଗୋଟେ ଖାଦ୍ୟ ସେମାନଙ୍କୁ ଖୁଆଇବେ, ସେମାନେ ଯେଉଁଟାକି ଖୁସି ହେବେ। ସିଏ ଡକ୍ଟର ବିନୀତ ଯିଏ ସିଏ 10 ଲୋକଙ୍କ ହାତରେ ମୋର ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର କଷ୍ଟମର ହାତରେ ମୋ ଜିନିଷ ଖାଇବା ନେଇଛନ୍ତି। ସେ କ୍ଷୀର ପୋଡ଼ପିଠାଟା ପର୍ଟିକୁଲାରଲି ଆଉ ଅଜୟ ଦେବଗନ କାଜଲ ପାଖରେ ପହଞ୍ଚିଛି, ଯେଉଁଟା ମୁଁ ବିଲକୁଲ ଜାଣିନଥିଲି, ମୁଁ ଅଜାଣତରେ ହେଇଛି। ସିଏ ମୋଟା ମୋତେ ହଠାତ୍ରେ କାଲି କହିଲେ ଯେ ଆଉ ଅଜୟ ଦେବଗନ ଆଉ କାଜଲ ଆପଣଙ୍କର କ୍ଷୀର ପୋଡ଼ପିଠା ମାଗିଛନ୍ତି, ଆପଣଙ୍କ ପାଇଁ ତିଆରି କରାହେବ। ମୁଁ କହିଲି ସାର୍ ସେମାନେ ଖାଇସାରିଛନ୍ତି ନା? ହଁ, ନହେଲେ ଜାଣିଲେ କେମିତି, ନହେଲେ କେମିତି ମୁଁ ଦେବି? ମୁଁ କହିଲି ତା ସହିତ ଆଉ କ'ଣ କହିଛନ୍ତି ନା, ମୁଁ ଯେଉଁ କଙ୍କଡ଼ା ଦେଉଛି ସେହି କଙ୍କଡ଼ାରେ ଆପଣ ତାଙ୍କ ପାଇଁ ଆମର ଯେଉଁ ଓଡ଼ିଶାର ଟ୍ରେଡିସନାଲ ଯେଉଁ କଙ୍କଡ଼ା ଝୋଳ, କଙ୍କଡ଼ା ଝୋଳରେ ଟିକେ ଆଳୁ ପକାଇବା ପାଇଁ ମଧ୍ୟ କହିଛନ୍ତି, କଙ୍କଡ଼ା କଷା, ଦହି ମାଛ, ମାଛ ବେସର, ଚୁନା ମାଛ ପତ୍ର ପୋଡ଼ା, ତାପରେ ଆମର ଯେଉଁ ମୋର ତ କ୍ଷୀର ପୋଡ଼ପିଠା ଯିବ ହିଁ ଯିବ, ଓଡ଼ିଶାର ଆଉ ଗୋଟେ ଗର୍ବ ହେଉଛି ଛେନାପୋଡ଼, ରସଗୋଲା। ଯେହେତୁ କାଜଲ ଜଣେ ବେଙ୍ଗଲୀ, ସେ ରସଗୋଲା ଗୋଲାପଜାମୁନ ବି ବହୁତ ଭଲ ପାଆନ୍ତି, ସେଇଟା ବି ଆମ କିଚେନ୍ରେ ବହୁତ ଭଲ ହୁଏ, ସେଇଟା ବି ଦେଉଛି। ତାପରେ ଚିକେନ୍ ବାଉଁଶ, ସେଗୁଡ଼ାକ କ'ଣ କ'ଣ ସେ ମଗେଇଛନ୍ତି, ବହୁତ ପ୍ରକାର ଆଇଟମ୍। ଅର୍ଗସ୍ ନ୍ୟୁଜ୍ରୁ ଦେଖିକି ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଥିଲେ, ତ ବିନୀତ ସାର୍ ବୋଲି ଜଣେ ଡକ୍ଟର ଅଛନ୍ତି, ତ ସିଏ ଆମଠୁ ଅର୍ଡ଼ର ନେଇଥିଲେ, ଅର୍ଡ଼ର ନେଇକି 10-12 ଥର ନେଇ ସେ ଟେଷ୍ଟ କରିଥିଲେ। ସେଇ ମଝିରେ ବି ଅଜୟ ସାର୍ ଆଉ କାଜଲ ମ୍ୟାଡ଼ାମ୍ଙ୍କୁ ବି ଟେଷ୍ଟ କରିବାକୁ ଦେଇଥିଲେ, ତ ସେଇ ଇଏରୁ ଆମକୁ ଅର୍ଡ଼ର ଏବେ ଆସିଛି, ତ ଅଜୟ ସାର୍ ଆଉ କାଜଲ ମ୍ୟାମ୍ଙ୍କୁ ସର୍ଭିସ୍ କରିବା ପାଇଁ। ଆମର ଆଜି କ୍ରାବ୍ କରିଯାଉଛି, ଯେଉଁଟାକି କାଜଲ ମ୍ୟାମ୍ଙ୍କ ଫେଭରେଟ୍ ଅଛି, କ୍ଷୀର ପୋଡ଼ପିଠା ଯେଉଁଟାକି ଆମର ସ୍ପେଶାଲ ଅଛି ରୋଜିସ୍ କିଚେନ୍ର, ଆଉ ଅନ୍ୟାନ୍ୟ ଏମିତି ବାମ୍ବ କତରପଡ଼ା ନରିଆଲି ଚିକେନ୍ ଏଇ ଟାଇପ୍ର ଯାଉଛି। ଜୁହୁ ବିଚ୍ରେ ବାସିବ ପାରମ୍ପରିକ ଓଡ଼ିଆ ଖାଇବାର ବାସ୍ନା, ମାୟାନଗରୀକୁ ଯିବ ଓଡ଼ିଆ ହାଣ୍ଡି ଶାଳର ରନ୍ଧା, ମାୟାନଗରୀରେ ଚାଲିବ ଓଡ଼ିଆ ଖାଇବାର ଯାଦୁ, ବଲିଉଡ୍ ଷ୍ଟାରଙ୍କ ଦିଲରେ ରୋଜିସ୍ କିଚେନ୍ର ଏଣ୍ଟ୍ରି, ପୋଡ଼ପିଠାର ଦିୱାନା ହେଲେ ଅଜୟ ଆଉ କାଜଲ। କେବଳ କାଜଲ ଓ ଅଜୟ ଦେବଗନ ନୁହନ୍ତି, ଓଡ଼ିଆ ଫୁଡ୍କୁ ଟ୍ରାଏ କରିବେ ବଲିଉଡ୍ର ଷ୍ଟାର। ଏପ୍ରିଲ ଶେଷ ସପ୍ତାହରେ ରୋଜିସ୍ କିଚେନ୍ରୁ ମୁମ୍ବାଇ ଯିବ 8 ଜଣିଆ ଟିମ୍। ଜୁହୁ ବିଚ୍ରେ ଏକାଠି ହେବେ ସବୁ ଷ୍ଟାର ଆଉ ସେମାନଙ୍କୁ ଓଡ଼ିଆ ଖାଦ୍ୟ ପରଷିବେ ରୋଜିସ୍ କିଚେନ୍ର ଟିମ୍। ବଲିଉଡ୍ ଦମ୍ପତିଙ୍କୁ କିମିଆ କରିଛି ରୋଜିସ୍ କିଚେନ୍ର ଖାଇବା, ଆଉ ଏହି ଅର୍ଡ଼ରକୁ ନେଇ ପୁରା ଏକ୍ସାଇଟେଡ୍ ଟିମ୍। ଖାଇବାରେ ଓଡ଼ିଶାର ଐତିହ୍ୟ, ସଂସ୍କୃତି ସାଙ୍ଗକୁ ପରମ୍ପରା, ସେଇଥିପାଇଁ ତ ରାଜଧାନୀ ସାମନ୍ତନଗରରେ ଥିବା ରୋଜିସ୍ କିଚେନ୍କୁ ନେଇ ଆଜି ଏତେ ଚର୍ଚ୍ଚା। ଏହି ତମ ଚ୍ୟାନେଲ ଥ୍ରୁରେ ହିଁ, ସେଇ ଚ୍ୟାନେଲ ଯେତେବେଳେ ଏତେ ଭାଇରାଲ ହେଇଥିଲା ସେଠୁ ହିଁ ସେ ଫୋନ୍ ନମ୍ବର ପାଇଲେ, ସେଠି ହିଁ ସେ ମୋତେ ସେ ଫୋନ୍ କରିଛନ୍ତି। ଫୋନ୍ କରି କହିଲେ ମ୍ୟାଡ଼ାମ ଆଉ ଏମିତି ମୁଁ ଆପଣଙ୍କର ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। ତାପରେ ସଙ୍ଗେ ସଙ୍ଗେ ତାଙ୍କର କହିଲେ ମ୍ୟାଡ଼ାମ ମୋ ପାଇଁ ମୋର ଅର୍ଗାନିକ୍ ଫୁଡ଼୍ର 320 ଜଣଙ୍କର ଖାଇବା ଦେବାର ଅଛି। ପୁଣି ସେ ମୋତେ ଅଫର୍ ଦେଇଛନ୍ତି ହାଇଦ୍ରାବାଦର ଗୋଟେ ସ୍କୁଲରେ 2500 ଲୋକଙ୍କର ବ୍ରେକ୍ଫାଷ୍ଟ ଆଉ ଲଞ୍ଚ ତିଆରି ହେବ, ଡିନର 1400 ଲୋକଙ୍କର ଅଲରେଡ଼ି ମୋତେ କହିଛନ୍ତି। ବୋଲି ସାର୍ ହାଇଦ୍ରାବାଦ ନା ଆପଣଙ୍କର ଫୁଡ଼୍ ସମସ୍ତେ ବର୍ତ୍ତମାନ ସେଲିବ୍ରିଟିକୁ ଦେଲି, ବର୍ତ୍ତମାନ ଲଣ୍ଡନରୁ ବି ମୋର ଫୋନ୍ ଆସିଛି, ମୋ ପାଖକୁ ଆମେରିକାରୁ ବି ଫୋନ୍ ଆସିଛି, ଏଇଠି ବ୍ରାଞ୍ଚ ଖୋଲ ବୋଲି। ମୋର ଦେଶ ବିଦେଶର ନିଶ୍ଚିତ ଭାବରେ ଓଡ଼ିଶା ଖାଦ୍ୟ ମୁଁ ସମସ୍ତଙ୍କୁ ଚଖେଇବି ହିଁ ଚଖେଇବି ସେତିକି, କିନ୍ତୁ ମୋତେ ସମସ୍ତଙ୍କର ସହଯୋଗ ଦରକାର, ଯେମିତି ବର୍ତ୍ତମାନ ଡକ୍ଟର ବିନୀତ ମୋତେ ସହଯୋଗରେ ହାତ ବଢ଼େଇଛନ୍ତି। ମୁଁ ଭାବିନଥିଲି, ବର୍ତ୍ତମାନ ସୁଦ୍ଧା ତାଙ୍କୁ ମୁଁ ଦେଖିନି, ଫୋନ୍ରେ କଥାବାର୍ତ୍ତା ଯାହା ମୋତେ ମେସେଜ୍ ଦେଉଛନ୍ତି ସେଥିରୁ ସେ ମୋତେ ଜାଣିକରି ମୋତେ କହିଲେ ଯେ ମ୍ୟାଡ଼ାମ ଏହା ଏହା ଦେବେ। ଆମର ଟିମ୍ 8-9 ଜଣ ଭିତରେ ଗୋଟେ ଟିମ୍ କରିଛୁ, ତ ଏଇ ମାସ ଲାଷ୍ଟ ୱାର୍ଡ଼କୁ ଆମେ ଯାଉଛୁ, ସଣ୍ଡେ ଭିତରେ ଆମେ ଯାଉଛୁ, ତ ସେଠି ଆମେ ବହୁତ ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ସର୍ଭିସ୍ କରିବୁ। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି, ପ୍ରଥମଠାରୁ ଲାଇକ୍ ଗଜପତି ରାଜା ପାଖକୁ ଯାଇଥିଲା, ଗଭର୍ଣ୍ଣର ପାଖକୁ ଯାଇଥିଲା, ଏବେ ବିଗ୍ ବିଗ୍ ବଲିଉଡ୍ ସେଲିବ୍ରିଟିଜ୍ ପାଖକୁ ଯାଉଛି, ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଣ୍ଡ ଏବେ ବି ପ୍ରିପେୟାର ହେଉଛି, ଲାଇକ୍ ଆମେ ପୁରା ଏକ୍ସାଇଟେଡ଼୍ ଅଛୁ ତାଙ୍କର ରେସ୍ପନ୍ସ, ଅବଭିଅସ୍ଲି ଭଲ ହିଁ ରହିବ, ବଟ୍ ତାଙ୍କ ଥ୍ରୁରେ ଯଦି କିଛି ଲେଟର୍ ଆସିଯିବ କି କିଛି ରେସ୍ପନ୍ସ, ଆହୁରି ବହୁତ ଲାଇକ୍ ଭଲ ଲାଗିବ ଆମମାନଙ୍କୁ। ସେ ଆ ଛେନାପୋଡ଼ ଯିବ, ଆଣ୍ଡ ଯେହେତୁ କାଜୁଲ ଗୋଟେ ବେଙ୍ଗଲ
बंगाली तो तांकु रसगुल्ला बहुत पसंद गुलाब जामुन बहुत पसंद बंगाली तो ऑब्वियसली नॉनवेज तो तांकर फेवरेट ही था तो क्रैब करी हब फिश हब मम्मी रोटे यूएसपी आइटम अच्छे दही माछा सेडा भी जीव तो आमे बहुत एक्साइटेड तांकर रेस्पॉन्स सुनिया पे रोजीस किचन रे वर्ष तमाम बासु थाए ओडिया पारंपरिक पिठा आउ खाइबार महक आउ एही बासना एबे बॉलीवुड रे एंट्री मारी सारिछि भुवनेश्वर रु कैमरा पर्सन आदित्यंक सह चिन्मय साहूंक रिपोर्ट अर्गस न्यूज़।